हेलो हाय नमस्कार मु किरण वेलकम बैक टू माय चैनल खटी टाइम्स को। तो फ्रेंड आज आम गोटे बढ़िया रेसिपीटा करूँ। आज आम रेसिपी रोचे माटीहांडी चिकेन और जीरा राइस। ए चलतु देखा पूरा रेसिपीटा केमती होमती का मजा मजलिस चलतु। तो फ्रेंड जोरसोर पूरा काम आरंभ हो गलानी। बर्तमान पूरा पियाज झड़े रसुण अदा पूरा सब चलती। एबे गोटे बढ़िया से हम बर्तमान मैरिनेट प्रोसेस आरंभ हो जाइए। प्रथम पड़ा हलदी। ए हलदी आसी सुदूर काश्मीर आ लंका गुंड तो देखी पारे लाल टहट नगद बाइर गुंडा है पैकेट जीरा गुंड पारादीप पोर्ट रु बोट रु ओल्ले आसला पड़िला जीरा गुंड एका कथा तुम गुंडा कर गुंड कर पड़ा चिकेन मसला। चिकेन गोड़ को गुंडा कर जस्ट आवश्यक अनुसार पड़वा जाऊँगी पुदीना पत्र लुण इच्छा है पकेब ना गांधी तो कही अलना खाया पुदीना पत्र एबे पड़ा लुण आम व्यवहार कर सरधा लुण ये लुणटा पड़ा कारण ये अन्य लुण मान अधिक लुणिया जिते बड़ अच्छे गोड़े चलिए जेपर्यंत चिकेन कलर मटिया नालिया नगुए। बर्तमान माटीहांडी प्रस्तुत चली माटीहांडी चुली बंधुगण देखिपे आम पूर्व वीडियो ये करूँ ए वीडियो भी ये कर आप लाइक करना सब्सक्राइब करना आम पैसा बढ़ुनी आम किसी करूँ। नेक्स्ट टाइम आप लाइक फाइक बढ़े आम पूरा कोटिपति कर दिंतु आम नुआ पूरा माने ताजमहल तले रोसई करूँ। तेल आने कहले आमर प्रोसेस आरंभ हो जाइए। प्रथम माटीहांडी पड़ा आमर सलमान खान कहूल बेस्ट चॉइस भीतर कलर पड़गला चीनी आवश्यक होता प्रथम जिनस गोटा मसला महक पड़ी जाइए आमर माटीहांडी हम आमर ये प्रमुख एबे पुदीना पत्र डेढ़ किलो चिकेन पाखापाखि आम 750 ग्राम पियाज व्यवहार करूँ। से बैग नहीं पकई दे चिकेन तो चलती भात हांडी बसने भात पानी गरम होगा भात मसला पड़े आउ नहीं
ହେଉଛି ଏଇଥର ହେଉଛି ଲାଷ୍ଟ ଯେଉଁମାନେ ଏଇଥର ଏବେ ଆମର ପଡ଼ିଲା ହେଉଛି ରାଇସ୍ଟା। ଆମର ବି କରିଦେ ହେଇଟା ତାପରେ ଏକାଳକୁ ଓଷ୍ଟି କ୍ଲିୟର କରିଦେ ତାପରେ ବସ ଆଉ ପୁଦିନା ଭୋଜି ଭାତର ସବୁଠୁ କମ୍ ଦାମିକିଆ କାମ ଅଳିଆ ସଫା କରିବା, ଯାହାକି ମୋରି ପାଖରେ ସବୁବେଳେ ଥାଏ। ଆଉ ବର୍ତ୍ତମାନ ଜଣେ ସେ ମୋବାଇଲ ଦେଖି ଦେଖି ଅବସ୍ଥା ଚେୟାର ଲାଗିଛନ୍ତି। ଶହେଟା ପାଠ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେମିତିକି ରସୁଣ ହାଣ୍ଡି କିଛି ଜାଣି ବର୍ତ୍ତମାନ ରୋଷେଇଆ ପୁରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରୋଷେଇ କରୁଛନ୍ତି, ପୁରା ହିରୋ ମାର୍କା ହେଇକି ଆଇଛନ୍ତି ରୋଷେଇଆ ଆମର। ତ ପଡ଼ିଲା ଏବେ ଆମର ଅଦା, ଅଦାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ ତାର କଞ୍ଚା ସ୍ମେଲଟା ଯେଉଁ ପଳେଇବ। ବର୍ତ୍ତମାନ ଆମକୁ ଜୋରିଆ ଭୋକ ଲାଗିଲାଣି, ସୋ ଗୋଟେ ଅଛି ଆମେ ଖାଇବୁ। ଟିକେ ଭୋକ ଯାହା ଲାଗିଲାଣି, ତଥାପି ଚିକେନ୍ ପ୍ରସ୍ତୁତ ଚାଲିଛି, ସରିନି। ଏବେ ପଡ଼ିଲା ଆମର ଫ୍ରେଣ୍ଡ ଲଙ୍କା ଗୁଣ୍ଡ ପଡ଼ିଗଲା, ଝାଲ ଲଙ୍କା ଗୁଣ୍ଡ, ଏବେ ପଡ଼ିଲା ଫ୍ରେଣ୍ଡ ଆମର ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଟିକେ କିଛି ଲୁଣ ପକାଇଦେବା। ଗ୍ରେଭିଟା ବି ଆଜି ବହୁତ ସୁନ୍ଦର ଦେଖାଯାଉଛି, ମାଟି ହାଣ୍ଡିରେ ତିଆରି, ତ ପୁରା ଜମିଯିବ। ଆମର ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପୁରା ଏକା ସହିତ। ବର୍ତ୍ତମାନ ଭୋଜି ଚାଲିଛି, ଏଇ ମଧ୍ୟରେ ଆମ ଗ୍ରହଣରେ ଆସି ପହଞ୍ଚିଛନ୍ତି ଆମର ଚିଫ୍ ଗେଷ୍ଟ। ଆପଣ କି ବାସ୍ନା ଆସିଲାଣି ମାଟି ହାଣ୍ଡିର, ମାଟି ହାଣ୍ଡିରୁ ଯେଉଁ ତିଆରି ଖାଦ୍ୟର ଯେଉଁ ବାସ୍ନା ସତରେ ନିଆରା। ଆଜି ଗ୍ରେଭିଟା ବି ପୁରା କଷ ହେଇଛି, କଷ ଆଜି ତ ପୁରା ବର୍ଷା ପାଗକୁ ଆଜି ଜମିଯିବ। ଫ୍ରେଣ୍ଡ ଆମେ ଏବେ ପକେଇବା ହେଉଛି ଆଳୁ ପକେଇବା। ପଡ଼ିଲା ମ୍ୟାରିନେଟ୍ ହେଇଥିବା ଚିକେନଟି, ହେଇଗଲା ଟି। ସାଧା ପାଣି ଦେଲୁ କାହିଁକି? ମୁଁ କାଢ଼ିଦେବି, ତାକୁ ଟିକେ ଘୋଡ଼େଇ ଦେବା, ଛାଡ଼ିଦେବା ଆକୁ। ଫ୍ରେଣ୍ଡସ୍ ଆମର ପାଖାପାଖି ରାଇସ୍ 70% ହେଇଗଲାଣି। ବାସ୍ନାଟା ବି ବଢ଼ିଆ ହେଉଛି। ହଁ, ବଢ଼ିଆ ବାସ୍ନାଟା ଆସୁଛି। ଫାଇନାଲି ଚିକେନଟା ସରି ଆସିଛି, ତେବେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମର କାଟୁଛନ୍ତି ଆମର ଗୁଡ଼ୁ ଭାଇ, ବଢ଼ିଆ କାଟୁଛନ୍ତି, ପୁରା ସ୍ଲାଇସ୍ କଷ କଷ ପୁରା ହେଇଛି। ଆଉ ତ ଆମର ପୁରା ମୋବାଇଲରେ ବ୍ୟସ୍ତ, ଏ ଖାଇବା ମିଳିବନି ଆଜି। ତ ଫ୍ରେଣ୍ଡ ଚିକେନଟା ଆମର ସରିଯାଇଛି, ଏବେ ଫାଇନାଲ ମସଲାଟା ପକାଇବା ହେଉଛି ଆମର ଗରମ ମସଲା ପକାଇବା।
ବର୍ତ୍ତମାନ ମୁନାଙ୍କର ଆଜି ବାଣ୍ଟିବା ଦାୟିତ୍ୱ। ସେ ବର୍ତ୍ତମାନ ଭୋଜି ବାଢୁଛନ୍ତି। ବର୍ତ୍ତମାନ ଭାତ ଗୁଡ଼ା ଚାଲିଛି, ସମସ୍ତଙ୍କ ଥାଳିରେ ସାଲାଡ୍ ହଁ ନିଶ୍ଚିନ୍ତ ଭାବରେ। କିଛି ନାହିଁ ସମସ୍ତେ ଚାରିପଟେ ଘରକୁ ମାଟି ହାଣ୍ଡିଟା ନେଇକି ଯାଏ। ପାଞ୍ଚ ଜଣ ତ ମାତ୍ର ଆମେ ଆଉ ଫ୍ରେଣ୍ଡ ସବୁ ବଢ଼ା ବଢ଼ି ସରିଯାଇଛି ବର୍ତ୍ତମାନ। ଏବେ ସମସ୍ତେ ଖାଉଛନ୍ତି। ଓ କଷ ଆମର ବେବଲ ଟିକେ ମୁହଁ ଦେଖେଇ ଦିଅ। ବିଶିଷ୍ଟ ଅତିଥି ବାହାରେ ଇଏ ତ ମୋ ଥାଳି ଆଉ ଟିକେ ଏକ୍ସଟ୍ରା ରହିବ, ଟିକେ ଏକ୍ସଟ୍ରା ରହିବ। ଯିଏ ଆମର କମ୍ ଖାଆନ୍ତି ତାଙ୍କ ଥାଳି ଖାଉନ ହେଲେ ଖାଇବାର ମଜା ପଳେଇ ଆସିବ। ଖାଅ ଖାଅ ଆଉ ଟେଷ୍ଟି ୟମ୍ମି। କିଛି କୁକୁଡ଼ା ପାଇଁ ବି ଖାଇବା ରଖାହେଉଛି। ଏମାନେ ବି ବାହାରେ ବୁଲୁଛନ୍ତି, ତ ଏମାନଙ୍କୁ ବି ଖାଇବା ପାଇଁ ବି କିଛିଟା ଦେବାକୁ ଦରକାର। ତ ଫ୍ରେଣ୍ଡ ଆଜିର ଆମର ଏ ଭୋଜିଟା ସରିଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ।